জয় জগন্নাথ মু কণ্ঠশিল্পী শ্রী দিব্যরঞ্জন পট্টনায়ক এবং মো সহিত যে বিশিষ্ট মদ্দলবাদক মো সহ সহযোগিতা করছেন আজ ওড়িশী সঙ্গীতরে সে হচ্ছেন ওড়িশার খ্যাতনামা মদ্দলবাদক সৌম্যরঞ্জন নায়ক চিন্টু বাবু এবং আজ আমাকে নিমন্ত্রণ করার উৎকলিকা ফেসবুক গ্রুপ কু ফেসবুক লাইভ গ্রুপ শেখর সুমন মাঝি এবং উৎকলিকার সমস্ত কর্মকর্তা মানুষ অনেক অনেক শুভেচ্ছা শুভকামনা ওড়িশার মাটি পানি পবন রক্ত যে সঙ্গীত ভরিক রয়েছে সে হচ্ছে ওড়িশী সঙ্গীত ওড়িশী নৃত্য জগন্নাথ সংস্কৃতি সহ এই সঙ্গীত এবং এই নৃত্য জড়িত তেণুকরি আমার সমস্ত দায়িত্ব রয়েছে ওড়িশী সঙ্গীতর জয় হো এবং এই পরিপ্রেক্ষিতে নৃত্য এবং ওড়িশী সঙ্গীতকে আগুক নেবার উৎকলিকা যে মহান কার্য করছি তাঁকরি প্রতিষ্ঠাতা শেখর সুমন মাঝি বাবুঙ্কু এবং অনুষ্ঠান সমস্ত কর্মকর্তাঙ্কু মু অনেক অনেক শুভেচ্ছা শুভকামনা জনাওছি ভগবান করন্তু এই অনুষ্ঠান আগুক যাও জগন্নাথ সুমন বাবুঙ্কু শেখর বাবুঙ্কু অনেক অনেক আশীর্বাদ করন্তু সেই জগন্নাথঙ্কর চরণ কমলরে প্রণিপাত জনাই আজির কার্যক্রমকু আরম্ভ করিবাকু যাওচু মা সমলেশ্বরী মা পাটনেশ্বরী মা মাণিকেশ্বরী মা সুরেশ্বরী এবং মা ঘণ্টেশ্বরী এবং অনেক দেবাদেবী মানঙ্কর করকমলের প্রণিপাত জনাই আজির ওড়িশী কার্যক্রম ওড়িশী সঙ্গীতকু আগেই নেবাকু চেষ্টা করুচি এই ওড়িশী সঙ্গীত এক বিশাল সমুদ্র এই সমুদ্রর গোটিয়ে বিন্দু মু খোঁজবাকু চেষ্টা করুচি তেণুকরি অনেক অনেক সমস্ত মু অনুরোধ প্রথমে মু ক্ষমা ভিক্ষা করুচি যদি মোর কোনসি গায়ন শৈলী গায়নরে কি কোনসি শব্দরে ভুল থিলে নিশ্চিত ভাবে মু তাকু সুধারিবাকু চেষ্টা করিবি জয় জগন্নাথ কমলা স্বাদ মধুম
ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ମୁଁ କଣ୍ଠଶିଳ୍ପୀ ଶ୍ରୀ ଦିବ୍ୟରଞ୍ଜନ ପଟ୍ଟନାୟକ, ମୋର ସହଯୋଗୀ ମର୍ଦ୍ଦଳବାଦକ ସୌମ୍ୟରଞ୍ଜନ ନାୟକ ଏବଂ ଆମକୁ ନିମନ୍ତ୍ରଣ କରିଥିବା ଉତ୍କଳିକାର ସମସ୍ତ କର୍ମକର୍ତ୍ତା ଏବଂ ଶେଖର ସୁମନ ବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଚାଲନ୍ତୁ ଏକ ସୁନ୍ଦର ସରସ୍ୱତୀ ବନ୍ଦନାଠୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ରାଗ ମୋହନା ବା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ରାଗ ଭୂପାଲି ଉପରେ ଏହି ଶ୍ଳୋକଟି ଆଧାରିତ। ଶାସ୍ତ୍ର ବି ସାରଦେ ଜୟ
ବନ୍ଦନା ପରେ ଚାଲନ୍ତୁ ଶୁଣିବା ଜଗନ୍ନାଥଙ୍କର ଅତି ପ୍ରିୟ ଓଡ଼ିଶୀ, ଯେଉଁକି ଆମେ ଯେଉଁ ଗୀତକୁ କହୁ ଗୀତଗୋବିନ୍ଦ ଗୀତ, ଯାହାର ରଚନା କରିଛନ୍ତି କବି ଜୟଦେବ। ତାଙ୍କର ଅତି ପ୍ରିୟ ଜୟଦେବଙ୍କର ଗୀତଗୋବିନ୍ଦର ସା ବୀର ହେ ତବ ଦୀନା, ସୁନ୍ଦର ଗୀତରେ ଶୁଣିବା। ଓଡ଼ିଶୀ ପର୍ଯ୍ୟାୟ ଆରମ୍ଭ ହେଲା। ଜଗନ୍ନାଥଙ୍କର ଅତି ପ୍ରିୟ ଭଜନ ଇଏ ଜୟଦେବ ରଚିତ ଗୀତଗୋବିନ୍ଦ। ଚାଲନ୍ତୁ ଆମେ ଦ୍ୱିତୀୟ ପର୍ଯ୍ୟାୟ ରାଗ ପର୍ଯ୍ୟାୟ ଅତି ଏହି ରାଗ ନାଁ ହେଲା ଆଶାବରୀ ରାଗ।
ଏହି ରାଗରେ କାନ୍ଧାର ସ୍ୱର, ଧୈବତ ସ୍ୱର, ନିଷାଦ ସ୍ୱର, ଗା ଧା ନି କୋମଳ ଭାବରେ ବ୍ୟବହାର କରାଯାଏ। ଏବଂ ଏହି ରାଗର ମେଳ ହେଲା କର୍ଣ୍ଣାଟକ ମେଳ। ଆରୋହରେ ରେଷଭ ସ୍ୱର, ଆରୋହରେ ଆମର ଗାନ୍ଧାର ସ୍ୱର ଏବଂ ନିଷାଦ ସ୍ୱର ବର୍ଜିତ, ଏବଂ ଅବରରେ ସମସ୍ତ ସ୍ୱର ବ୍ୟବହାର କରାଯାଏ। ତେଣୁ ଏହି ରାଗର ଜାତି ହେଉଛି ଓଡ଼ବ ସମ୍ପୂର୍ଣ୍ଣ, ବାଦୀ ସ୍ୱର ହେଉଛି ଗାନ୍ଧାର, ଧୈବତ ସ୍ୱର ଧୈବତ, ସମ୍ବାଦୀ ସ୍ୱର ଏବଂ ଗାୟନ ସମୟ ବିବା ଦ୍ୱିତୀୟ ପ୍ରହର। ଚାଲନ୍ତୁ ଶୁଣିବା ଆରୋହଣ, ଅବରୋହଣ ଏବଂ ମୁଖ୍ୟାଙ୍ଗ। ଅନେକ ଶୁଭେଚ୍ଛା ଶୁଭକାମନା ଆମ ପାଖକୁ ଆସିଲାଣି। ଦୀପକ କୁମାର ବରାଳ ଅତି ସୁନ୍ଦର ମର୍ଦ୍ଦଳବାଦକ ବଲାଙ୍ଗୀରର, ସେ ଆଜି ଶୁଭେଚ୍ଛା ଦେଇଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଶେଖର ବାବୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆଜି ଆମକୁ ଏଇ ନିମନ୍ତ୍ରଣ କରିଥିବାରୁ। ଜଜୁ କିଙ୍ଗ ୱାଚିଂ ଜିଆର ପଟ୍ଟନାୟକ, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ନୃତ୍ୟ ନିପୁଣାର, ତାଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଚାଲନ୍ତୁ ଶୁଣିବା ରାଗ ଆଶା ଭରି। ୟାର ଅତି ସୁନ୍ଦର ପ୍ରବନ୍ଧ ରାମାନୁଜଙ୍କ ରଚିତ, ଏକତାଳିରେ ବିପଦ ଏହି ପ୍ରବନ୍ଧକୁ ଚାଲନ୍ତୁ ଶୁଣିବା। ସେ ଶ୍ୟାମ ନାଗର ବର, ସେ ଶ୍ୟାମ ନାଗର ଜାଣି ନଥିଲି ସଜନୀ।
ନିମନ୍ତ୍ରଣ ରକ୍ଷା କରି ଗାଉଛି। ନିଶ୍ଚିତ ଭାବରେ ଆପଣମାନେ କ୍ଷମା କରିବେ ଯେଉଁ ଜାଗାରେ ଗଳା ଇଏ ହେଇଯାଉଛି। ଚାଲନ୍ତୁ ଅତି ସୁନ୍ଦର ଚୋଖି ଶୁଣିବା। ଚୋଖି ପୂର୍ବରୁ ଆମେ ଚମ୍ପୁ ଶୁଣିବା। ଗ ଚମ୍ପୁ କିଶୋର ଚନ୍ଦ୍ର ଚନ୍ଦାନନଙ୍କର କବି ସୂର୍ଯ୍ୟ ବଳଦେବଙ୍କର ରଚିତ ଗଲାଣି ତୁ ଗଲା କଥାରେ ସଂଗାତ। ତତେ ପଚାରି
କବି ସୂର୍ଯ୍ୟ ବଳଦେବ ରଥଙ୍କର ଗଜମ୍ପୁ। ଚାଲନ୍ତୁ ଛାନ୍ଦ ଓଡ଼ିଶୀର ଏହିସବୁ ପର୍ଯ୍ୟାୟ ଓଡ଼ିଶୀର ଗୀତଗୋବିନ୍ଦ ଛାନ୍ଦ ଚମ୍ପୁ ଚୋଖି ଚୌପଦୀ ବିଭିନ୍ନ ପର୍ଯ୍ୟାୟ ଭିତରୁ ଆମେ ଦୁଇଟି ପର୍ଯ୍ୟାୟ ତିନିଟି ପର୍ଯ୍ୟାୟ ସାରିଛୁ। ଚାଲନ୍ତୁ ବର୍ତ୍ତମାନ ଶୁଣିବା ଛାନ୍ଦ। ଏଇ ଛାନ୍ଦ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ତାଙ୍କରି ଅତି ସୁନ୍ଦର ଛାନ୍ଦ ଦିନେ ଦିନେ ଚତୁରୀ। ଦିନେ ଦିନେ ଚତୁରୀ ପ୍ରେମୀ ହୋଇ ଆତୁରୀ ମିତେ କାନ୍ତି ବଂଶୀ ଚତୁରୀ। ଦିନେ ଦିନେ ଚତୁରୀ ପ୍ରେମୀ ହୋଇ ଆତୁରୀ ମିତେ କହନ୍ତି ଆରେ ବଂଶୀ ଚତୁରୀ। ଦିନେ ଦିନେ ଚତୁରୀ ହୋଇ ପ୍ରେମୀ ଆତୁରୀ ମିତେ କହନ୍ତି ଆରେ ବଂଶୀ ଚତୁରୀ। ଛାନ୍ଦ ଦିନେ ଦିନେ ଚତୁରୀ ଛାନ୍ଦ ପର୍ଯ୍ୟାୟ ସରିଲା। ଅନେକ ଶୁଭେଚ୍ଛା ଶୁଭକାମନା ଆମକୁ ଦେଉଛନ୍ତି, ତାଙ୍କୁ ଅନେକ ଅନେକ
ଆମ ତରଫରୁ ମଧ୍ୟ ପ୍ରତ୍ୟୁତ୍ତର ଦେଉଛୁ ତାଙ୍କୁ ଅନେକ ଶୁଭେଚ୍ଛା ଶୁଭକାମନା ବର୍ତ୍ତମାନ ଚାଲନ୍ତୁ ଏକ ସୁନ୍ଦର ଚୁଖି ଶୁଣିବା ପଶ୍ଚିମ ଓଡ଼ିଶାର ଯାହାକୁ ପ୍ରକୃତି କବି କହନ୍ତି ସେ ହେଉଛନ୍ତି ଗଙ୍ଗାଧର ମେହେର ତାଙ୍କର ଅତି ତପସ୍ୱିନୀ କାବ୍ୟର ଏକ ସୁନ୍ଦର ଚୁଖି ମଙ୍ଗଳେ ପଇଲା ଉଷା ଚାଲନ୍ତୁ ଶୁଣିବା
କାବ୍ୟର ମଙ୍ଗଳ ଓଇଲା ଓଷା ଅତି ସୁନ୍ଦର ଚୋଖି ପାରମ୍ପରିକ ଚୋଖି ଆପଣ ଶୁଣିଲେ। ଚାଲନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଶୁଣିବା ଅତି ସୁନ୍ଦର ଇଏ ଯେଉଁ ଜଗନ୍ନାଥଙ୍କ ଭଜନ। ଜଗନ୍ନାଥଙ୍କ ଅତି ପରମ ଭକ୍ତ ଥିଲେ, ପୁରୀ ଜନ୍ମିତ ଚାକିଖୁଣ୍ଟିଆ, ଯାହାଙ୍କୁ ଆମେ ଚନ୍ଦନ ହଜୁରୀ ଭାବରେ ଜାଣିଥାଉ। ତାଙ୍କର ଅତି ସୁନ୍ଦର ରଚିତ ଚକା ନୟନକୁ ପତିତ କେହି ଚାଲନ୍ତୁ ଶୁଣିବା ଅତି ସୁନ୍ଦର ଭଜନଟିଏ। ଆଉ
ଋଷିର ଚକାନୟନକୁ ଆପଣ ଶୁଣିଲେ। ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆପଣମାନେ ଦେଉଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଅତି ସୁନ୍ଦର ଭଜନଟିଏ ଶୁଣିବା। ଦାସ ଭଜ ଦାସଙ୍କର ଅତି ପୁରାତନ ରଚନା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଭଜନଟିଏ ଓଲଟ ବୃକ୍ଷେ ଖେଳୁଛି। ଚାଲନ୍ତୁ ଆଉ ଗୋଟିଏ ପାରମ୍ପରିକ ଭଜନଟିଏ ଶୁଣିବା। ରାମକୃଷ୍ଣଙ୍କ ରଚନା।
कर दिन बंधु सुभे जाओ आज दिन दया कर दिन बंधु सुभे जाओ आज दिन दया कर दिन बंधु कर जोड़ी तुम पादे करु अति निवेदन दया कर दिन बंधु सुभे जाओ आज दिन दया कर दिन बंधु ପୁରାତନ ଭଜନ ପାରମ୍ପରିକ ଭଜନ ଆପଣ ଶୁଣୁଥିଲେ ଚାଲନ୍ତୁ ପୁଣି ସେହି ପାରମ୍ପରିକ ଭଜନର ଆଉ ଏକ ସୁନ୍ଦର ଭଜନଟିଏ ଶୁଣିବା ଦୀନବନ୍ଧୁ ଏହି ଅଳିସି ଛାମୁରେ ବନମାଳୀଙ୍କ ରଚନା ଅଳି ଶ୍ରୀ
ଠିକଣା ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଅତି ସୁନ୍ଦର ଭଜନଟି ଆପଣ ଶୁଣିଲେ। ଚାଲନ୍ତୁ ସାଲ ବେଗଙ୍କ ରଚନାରୁ ଏକ ସୁନ୍ଦର ଭଜନଟିଏ ଶୁଣିବା, କେଣେ ଘେନି ଯାଉଛ ଜଗନ୍ନାଥ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥ। ପାରମ୍ପରିକ ଭଜନ, ଓଡ଼ିଶୀ ସଙ୍ଗୀତର ମହାନ ପରମ୍ପରା ଭିତରେ ଏ ଭଜନ ସବୁ ଆସେ। ତେଣୁକରି ମୁଁ ଆପଣମାନଙ୍କୁ ଏଇ ଭଜନଟି ଶୁଣେଇଲି। ଚାଲନ୍ତୁ ଆଉ ଏକ ସୁନ୍ଦର ଭଜନ, ଗୋଟିଏ ଶେଷ ଭଜନଟିଏ, ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଆଜିର ଶେଷ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ସେଇ ସାଲ ବେଗଙ୍କ ରଚିତ ଅତି ସୁନ୍ଦର ଓଡ଼ିଶୀ ଭଜନଟିଏ। ଜମୁନା ବାଣୀ
जय जगन्नाथ। आज आम को निमंत्रण कर उत्कलिका फेसबुक लाइव रो डायरेक्टर बा अध्यक्ष आमर शेखर बाबू एवं उत्कलिकार समस्त कर्मकर्ता मानू आम तरफ अनेक अनेक शुभेच्छा शुभकामना एवं अभिनंदन सहित आज देखुवा समस्त दर्शक श्रोता मानू अनेक अनेक शुभेच्छा शुभकामना। मु कंठशिल्पी श्री दिव्य रंजन पट्टनायक आज मो सहित जी मंडल अति चमत्कार सहयोगिता करते ओडिशार विशिष्ट तबलावादक श्री सौम्य रंजन नायक आज आपण मानू समस्त शुभेच्छा जनाई प्रभु जगन्नाथ पाखे प्रणिपात करी माँ समलेश्वरी माँ पाटणेश्वरी माँ माणिकेश्वरी माँ सुरेश्वरी माँ घंटेश्वरी पाखे प्रणति जनाई प्रणिपात करी मुंडिया मारी आज कार्यक्रम को ये सांग करुचु। सर्वे भवन्तु सुखिनो सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखबाद् भवेत्। ओम शांति ओम शांति ओम शांति। जय जगन्नाथ।